जय जगन्नाथ। सस्मिता स्टार किचन को आपन समस्तंकु बहुत बहुत स्वागत। आज आपन मानक सहित बौल गोइंठा पिठा बा गोइंठा पिठार रेसिपी शेयर करिबे। एई गोइंठा पिठा को बौल अमावस्या दिन प्रभु श्री जगन्नाथंक पाखरे भोग लगा जायथाय। एई पिठा खीर रे तयारी होइथाय, खाइबा पई बहुत स्वादिष्ट। एई पिठा जम्मा भांगिबो नाही। सबु सिक्रेट टिप्स आउ ट्रिक्स आपन मानक सहित शेयर करिबे। तबे चालंतु बनेबा स्टार्ट करिबा। ଗ୍ୟାସ୍ ଉପରେ କଢ଼ାଇ ବସାଇ ମୁଁ ଏଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ପାଣି ଦେଉଛି। ଆପଣ ଆପଣଙ୍କ ପାଖରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ପାଣି ନେଇପାରିବେ। ସେଇ ଗିନା କିମ୍ବା କପ୍ରେ ମାପ କରି ଚାଉଳ ଚୁନା ଦେବେ। ଏବେ ସେଥିରେ ମୁଁ 2 ଚାମଚ ଚିନି ଦେଉଛି। ଚିନି ଦେବା ଦ୍ୱାରା ଗଇଁଠା ପିଠା ଖାଇବା ସମୟରେ ମିଠା ଲାଗିଥାଏ, ପାଟିକୁ ଫିକା ଲାଗିନଥାଏ। ଅଳ୍ପ ଲୁଣ ଦେଇଦେଉଛି, 1/2 ଚାମଚରୁ କମ୍ ଘିଅ ଦେଉଛି। ଘିଅ ଦେବା ଦ୍ୱାରା ଜନ୍ତୁଣୀ କଢ଼ାଇରୁ ବହୁତ ସହଜରେ ବାହାରି ଯାଇଥାଏ ଏବଂ ପିଠାର ବାସ୍ନା ସ୍ୱାଦ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହେଁ ତାହେଲେ ଆପଣ ଘିଅକୁ ସ୍କିପ୍ କରିବେ। ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ିଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଲାଣି, ଏବେ ଫ୍ଲେମ୍କୁ ଲୋ କରିଦେଉଛି। ଯେଉଁ କପ୍ରେ ମାପ କରି ମୁଁ ଗୋଟେ କପ୍ ପାଣି ନେଇଥିଲି ସେଇ କପ୍ରେ ମାପ କରି ମୁଁ 1/2 କପ୍ ଚାଉଳ ଚୁନା ନେଉଛି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ, ଗୋଟେ କପ୍ ପାଣି ପାଇଁ 1/2 କପ୍ର ଚାଉଳ ଚୁନା। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 3-4 ମିନିଟ୍ ପର୍ଯ୍ୟନ୍ତ ମୁଁ ଜନ୍ତି ନେଉଛି। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ ଜନ୍ତୁଣୀ କଢ଼ାଇରୁ ଏମିତି ଛାଡ଼ିଯିବ। ଜନ୍ତୁଣୀ ଯେତେବେଳେ କଢ଼ାଇରୁ ଏହିପରି ଛାଡ଼ିଯିବ ଆପଣ ଜାଣିବେ ଆପଣଙ୍କର ଜନ୍ତୁଣୀ ରେଡ଼ି ହୋଇଯିବ। ପରଫେକ୍ଟ ଜନ୍ତୁଣୀ ଏହିପରି କଢ଼ାଇରୁ ଇଜିଲି ବାହାରି ଆସିବ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଜନ୍ତୁଣୀକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଜନ୍ତୁଣୀ ଥଣ୍ଡା ହୋଇଯିବା ପରେ ହାତରେ ଅଳ୍ପ ପାଣି ନେଇ ଜନ୍ତୁଣୀକୁ ଆଉ ଥରେ ଭଲ ଭାବରେ ଚକଟି ଦେଉଛି। ଆପଣ ଚାହିଁଲେ ଏଇ ଜନ୍ତୁଣୀକୁ ଅଳ୍ପ ଘିଅ ଲଗାଇ ସ୍ମୁଥ ଭାବରେ ଚକଟି ନେଇପାରିବେ। ଏବେ ହାତରେ ଅଳ୍ପ ପାଣି ଲଗାଇ ଜନ୍ତୁଣୀରୁ ଅଳ୍ପ ନେଇ ଦେଖନ୍ତୁ ମୁଁ ଯେମିତି ପିଠା ବନେଇ ନେଉଛି ଆପଣ ସେମିତି ପିଠା ବନେଇ ନେବେ। ପାପୁଲିରେ ପ୍ରେସ୍ କରି ଏହିପରି ସିଲିଣ୍ଡ୍ରିକାଲ୍ ସେପ୍ କରିନେବେ। ଆଉ ଗୋଟେ ପ୍ରକାରର ପିଠା ମଧ୍ୟ ମୁଁ କରିଦେଉଛି, ଦେଖନ୍ତୁ ସିଲିଣ୍ଡ୍ରିକାଲ୍ ସେପ୍ କରିସାରିଲା ପରେ ଏମିତି ଆଙ୍ଗୁଳିରେ ପ୍ରେସ୍ କରିଦେବେ। ବେଶୀ ପତଳା କରିବେ ନାହିଁ, ନହେଲେ କ୍ଷୀରରେ ଦେବା ପରେ ପିଠା କ୍ଷୀରରେ ମେଳେଇଯିବ। ଏବେ ଦେଖନ୍ତୁ ଆଉ ଗୋଟେ ସେପ୍ରେ ମଧ୍ୟ ମୁଁ କରି ଦେଖାଇ ଦେଉଛି। ସ୍ପୁନ୍ ଆଣି ମଝିରେ ଏମିତି କୌଡ଼ି ଭଳିଆ କରିଦେବେ, ଦେଖିବା ପାଇଁ ସୁନ୍ଦର ଲାଗିବ। ସବୁଠୁ ସହଜ ଉପାୟ ହେଲା ଏମିତି ଗୋଲ ଗୋଲ କରିପାରିବେ, କିନ୍ତୁ ବଉଳ ଗଇଁଠା ସାଧାରଣତଃ ଲମ୍ବା ହୋଇଥାଏ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ ଭିଡ଼ିଓକୁ ଲାଇକ୍ କରିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ସବୁ ପିଠା ମୁଁ ଗଢ଼ି ନେଲି। ଯେଉଁ କଢ଼ାଇରେ ମୁଁ ଜନ୍ତୁଣୀ କରିଥିଲି ସେଇ କଢ଼ାଇ ବସାଇ ସେଥିରେ ମୁଁ ଅଳ୍ପ ଘିଅ ଦେଇଦେଉଛି। ଘିଅ ଗରମ ହେବା ପରେ କିଛି କାଜୁ ଆଉ କିଛି କିସମିସ୍ ମୁଁ ଭାଜି ନେଉଛି। ଆପଣଙ୍କୁ ଯାହା ଡ୍ରାଇ ଫ୍ରୁଟ୍ସ ପସନ୍ଦ ଆପଣ ସେଥିରେ ଭାଜି ନେଇପାରିବେ। କାଜୁ ଟିକେ ଭାଜି ହୋଇଯିବା ପରେ ରଖିଥିବା କିସମିସ୍ ଦେଇଦେଉଛି। କାଜୁ କିସମିସ୍କୁ ଲାଲ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଲାଲ୍ କଲର୍ ହୋଇଯିବା ପରେ ବାହାରକୁ ଆଣି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଜିର ରେସିପିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ଗୋଟେ ସେୟାର୍ କରିବେ। ଏବେ ସେଇ କଢ଼ାଇରେ ମୁଁ 1/2 କପ୍ ପାଣି ଦେଇଦେଉଛି। 1/2 କପ୍ ପାଣି ସହିତ ମୁଁ 1/2 ଲିଟର କ୍ଷୀର ଦେଇଦେଉଛି। ଆପଣ ଚାହିଁଲେ କେବଳ କ୍ଷୀରରେ ମଧ୍ୟ ଏହି ପିଠାକୁ ବନେଇ ପାରିବେ। ଭଲ ବାସ୍ନା ପାଇଁ 2 ଗୁଜୁରାତିକୁ ଛେଚି ଦେଇଦେଉଛି, 2 ତେଜପତ୍ର ଦେଇଦେଉଛି। ପିଠାର ସ୍ୱାଦକୁ ଟିକେ ବଢ଼େଇବା ପାଇଁ 1/2 ଚାମଚରୁ ବି କମ୍ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଗୋଲମରିଚ ଗୁଣ୍ଡ ଏଠି ଟୋଟାଲି ଅପ୍ସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଫ୍ଲେମ୍କୁ ହାଇ କରି କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟେଇ ନେବେ, କାରଣ କ୍ଷୀର ସହିତ ଆମେ ପାଣି ବି ଦେଇଛେ, ସେଥିପାଇଁ କ୍ଷୀରକୁ ଭଲ ଭାବରେ ଫୁଟିବା ନିହାତି ଦରକାର। କ୍ଷୀରକୁ 3-4 ମିନିଟ୍ ଭଲ ଭାବରେ ଫୁଟେଇ ସାରିବା ପରେ ଏବେ ପିଠାଗୁଡ଼ିକୁ ମୁଁ ଦେଇଦେଉଛି। ପିଠା ଦେବା ସମୟରେ ଫ୍ଲେମ୍କୁ ଲୋ ରଖିଦେବେ, ନହେଲେ ଆପଣଙ୍କର ହାତ ତାତି ଯାଇପାରେ। ପିଠା ଦେଇସାରିବା ପରେ ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ହାଇ କରିଦେବେ। ହାଇ ଫ୍ଲେମ୍ରେ ପିଠାକୁ ପ୍ରଥମେ ଫୁଟେଇ ନେବେ। ପିଠା ଦେଇସାରିବା ପରେ ଯଦି ଫ୍ଲେମ୍ ଲୋ ରଖିବେ ତାହେଲେ ପିଠା କ୍ଷୀରରେ ମିଳେଇଯିବ, ଏଇ ଟିପ୍ସ ମନେ ରଖିଥିବେ। 2-3 ମିନିଟ୍ ପରେ ପିଠା ଏମିତି ଉପରକୁ ଭାସିବା ଷ୍ଟାର୍ଟ ହେବ। ଉପରକୁ ଭାସିଲେ ଆପଣ ସ୍ପାଚୁଲା ସାହାଯ୍ୟରେ ହାଲକା ଭାବରେ ଗୋଳେଇ ନେବେ, ଜମା ବେଶୀ ଜୋରରେ ଗୋଳେଇବେ ନାହିଁ, ନହେଲେ ପିଠା ଭାଙ୍ଗିଯିବ। ଏବେ ଦେଖନ୍ତୁ ପିଠା ଉପରକୁ ଉଠିବା ଷ୍ଟାର୍ଟ ହୋଇଗଲାଣି। ଏବେ ଗୋଟେ କଭର ଆଣି କଢ଼େଇକୁ ମୁଁ 1/2 କଭର କରିଦେଉଛି। ଫୁଲ୍ କଭର କରିବେ ନାହିଁ, ନହେଲେ କ୍ଷୀର ଉତୁରି ଆସିବ। ଏବେ 1/2 କଭର କରି 3-4 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେଉଛି। ଏବେ ଦେଖନ୍ତୁ ପିଠା ଏମିତି ଗୋଟି ଗୋଟି ଅଛି, ଜମା ଭାଙ୍ଗି ନାହିଁ, କ୍ଷୀର ବି ବହଳିଆ ହୋଇଗଲାଣି। ଏବେ ସେଥିରେ ମୁଁ 1/2 କପ୍ କରା ହୋଇଥିବା ନଡ଼ିଆ ଦେଇଦେଉଛି, 1/2 କପ୍ ଚିନି ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ।
एबे आउ गोटे रु 2 मिनिट लो मीडियम फ्लेम रे पिठा को मु फुटै नउजी पिठा एबे हमर हेय असलानी ऊपर को आनी चेक करी देखौ छी देखंतु पिठा भलो भाबरे सिजी जाई छी ऊपर एमिति पूरा गोल गोल अछि भीतर किंतु पूरा सिजी जाई छी एति की बहळिया थिबो आपण गैस रो फ्लेम को बंद कर देबे आउ बेसी बहळिया हे गेले पिठा ठंडा हला परे पूरा बहळिया हे जिवो खाइबा पई भलो लागिवो नाही एबे भाजी रखिथिबा काजू किसमिस को मु दे दउ छी अल्प रखु छी परे ऊपर मु गार्निशिंग एबे सेथिरे मु गोटे पिंच लुण दउची मीठा जिनस रे टिके लुण दे देले मीठा बढ़ी जाय थाए एबे ए बौल गइंठा पूरा रेडी हो जाय छी आपण आसुथिबा बौल अमावस्या रे एही उपाय रे ए पिठा बनांतु केमिति लागिला मते कमेंट्स करी जणांतु रहउची धन्यवाद।